ଡୋକଲାମ ପରେ ପ୍ରଥମ ଥର ପାଇଁ ଭାରତ ଏବଂ ଚୀନର ନେତାଙ୍କ ମଧ୍ୟରେ ହୋଇଛି ବିଧିବଦ୍ଧ ଆଲୋଚନା। ରୁଷ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଚୀନ ପ୍ରତିପକ୍ଷଙ୍କୁ ଭେଟିଛନ୍ତି, ଚୀନ ପ୍ରତିପକ୍ଷ ୱେଇ ପେଙ୍ଗିଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ସୀମା ବିବାଦ ନେଇ ଆଲୋଚନା ମଧ୍ୟ ହୋଇଛି। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି ରାଜନାଥ। ତେବେ ବୈଠକରେ ଚୀନ ସହିତ କୌଣସି ସିଧାସଳଖ ଆଲୋଚନା ହେବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଥିଲା। ଏହା ସତ୍ତ୍ୱେ ଚୀନ ଆଲୋଚନା ପାଇଁ ପ୍ରସ୍ତାବ ଦେବା ପରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ଗୋଟିଏ ଟେବୁଲରେ ବସିଥିଲେ।